ମଉସା ଶ୍ୱଶୁର ଥିଲେ ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତାଙ୍କ କଥାରେ ଅନେକ ଲୋକ ପରିଚାଳିତ ହେଉଥିଲେ ଆଉ ବର୍ଷ ବର୍ଷ ଧରି ଏ ପଞ୍ଚାୟତ ଉପରେ ତାଙ୍କର କବ୍ଜା ରହିଥିଲା। ସେଥିପାଇଁ ତାଙ୍କ କୁଟୁମ୍ବରୁ ଜଣେ ଯେ ଆସିଛନ୍ତି ଆଉ ଜିଲ୍ଲା ପରିଷଦ ପ୍ରାର୍ଥୀ ନେଇଛନ୍ତି ବିଜୁ ଜନତା ଦଳରୁ। କୈସରା ବେଗମ ଅଛନ୍ତି, ଖୋର୍ଦ୍ଧା ବିଧାୟକ ଜ୍ୟୋତିନାରାୟଣ ମିତ୍ର ବି ତାଙ୍କ ସହିତ ସାମିଲ ହୋଇ ଘରକୁ ଘର ଯାଇ ସରକାରୀ କଟକଣା ଭିତରେ ପ୍ରଚାରରେ ସାମିଲ ହୋଇଛନ୍ତି। ସେସଳକ ଆଗ ବିଧାୟକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ପ୍ରଚାର ଚାଲିଛି, ଜିଲ୍ଲା ପରିଷଦ କେତୋଟି ଗୋଟେ ଆସନ ରହିଛି, କେତୋଟିରେ ଆପଣ ବିଜୟ ହେବେ, ଏଥିରେ ଏଜେଣ୍ଡା କ'ଣ ରହିଛି, ପ୍ରୋପାଗଣ୍ଡା କ'ଣ ନେଇକି ଆପଣ ଲୋକମାନଙ୍କ ନିକଟକୁ ଯାଉଛନ୍ତି? ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆମର ଜିଲ୍ଲା ପରିଷଦ 6ଟି ଜୋନ୍ ଅଛି। ଜୋନ୍ ନମ୍ବର 2, 3 ଏବଂ 9, 10, 11, 12। ତା ଭିତରେ 2 ନମ୍ବର ଜୋନ୍ଟା ହେଉଛି ଆମର ଜିଲ୍ଲାର ଖୋର୍ଦ୍ଧା ବ୍ଲକ ସଦର ମହକୁମାରେ ଅଛି ଜିଲ୍ଲାର, ଏବଂ ସେଇ ସେଇ ବ୍ଲକର ସଦର ମହକୁମା ପଞ୍ଚାୟତ ହେଉଛି ପଲା ଟୋଟାପଡ଼ା। ଆମେ କୈସରା ବେଗମ ଜଣେ ଶିକ୍ଷିତା ନାରୀ ଏବଂ ତାଙ୍କର ସମାଜ ସେବା ଦିଗରେ ଆଗ୍ରହ ଅଛି। ଅତୀତରେ ତାଙ୍କ ପରିବାରରୁ ଅନେକ ସମାଜସେବା କାର୍ଯ୍ୟକ୍ରମ ଏ ଅଞ୍ଚଳରେ ହିନ୍ଦୁ ମୁସଲମାନ ସେମାନଙ୍କ ଭିତରେ ସଂଗତି ସଦ୍ଭାବ ରକ୍ଷା କରି ଏ ପରିବାରଟା ଏଠି ପ୍ରତିଷ୍ଠା ଲାଭ କରିଛି ଅନେକ ଦିନରୁ। ତେଣୁ ପାର୍ଟି ବିଚାର କରି ଜଣେ ମାଇନର କମ୍ୟୁନିଟିର ପ୍ରାର୍ଥିନୀଙ୍କୁ ଏଠି ଦିଆଯାଇଛି, କାରଣ ଅନେକ ଗୁଡ଼ିଏ ମୁସଲିମ ଗାଁ ଏ ଜୋନ୍ ଭିତରେ ଅଛି, ଯଥା ତର୍ତୁଆ, ସର୍ଦ୍ଦାରପୁର, କାଇପଦର, ପଲା ଟୋଟାପଡ଼ା, ପାନ ବରଜ ଏବଂ ଆମର ବାଜପୁର। ତେଣୁ ଆମେ ସବୁ ସମ୍ପ୍ରଦାୟରୁ ଆମେ ଭୋଟ ଭିକ୍ଷା କରୁଛୁ। କୋଭିଡ଼ ଗାଇଡ଼ଲାଇନକୁ ପାଠ କରି ଆମେ କ୍ୟାମ୍ପେନ୍ କରୁଛୁ। ଆପଣ ଦେଖନ୍ତୁ 5-6 ଜଣ ଭିତରେ ପ୍ରାର୍ଥିନୀ ସହିତ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇ ଆମେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ସବୁ ଲୋକହିତକର କାର୍ଯ୍ୟକ୍ରମ ସେ ବିଷୟରେ ପଦେ ଅଧେ ରଖି ଭିକ୍ଷା କରୁଛୁ ଭୋଟର। ଆମର ଆଶା ଏବଂ ବିଶ୍ୱାସ ଏ ଜୋନ୍ରେ ସର୍ବାଧିକ ଭୋଟ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ କୈସରା ବେଗମ ମହୋଦୟ ସେ ପାଇବେ, ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆମେ 6ଟିକୁ 6ଟି ଜିତିବାର ବହୁ ସମ୍ଭାବନା ଅଛି। ବିଧାୟକ ସହିତ ଆଲୋଚନା କରୁଥିଲେ, ଯୁକ୍ତି ବାରିଛନ୍ତି 6ଟିରୁ 6 ଜିଲ୍ଲା ପରିଷଦ ସେମାନେ ବିଜୟୀ ହେବେ। ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି ଜିଲ୍ଲା ପରିଷଦ ପାଞ୍ଚାୟତ ମତ ଭୋଟ ପାଇଁ ଭିକ୍ଷା କରିବାରେ ଆଲୋଚନା କରିବା। ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ରାଜନୀତିକୁ ଆପଣ କ'ଣ ପାଇଁ ଆସିଛନ୍ତି? ଯେହେତୁ ମୋ ମାଉସା ଶ୍ୱଶୁର ହାକିମ ଖାଁ ସେ 4 ଥର ସରପଞ୍ଚ ରହିଥିଲେ, ତାପରେ ସମିତି ସଭ୍ୟ ରହିବା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ବହୁତ ଅଧୁରା ସ୍ୱପ୍ନ ରହିଯାଇଛି, ସେ ସ୍ୱପ୍ନକୁ ମୁଁ ଆଗକୁ ନେବି ପୂରଣ କରିବା ପାଇଁ ମନରେ ଭାବି ରାଜନୀତିକୁ ଆସିଥିଲି। ପୂର୍ବଥର ବି ଆପଣଙ୍କ ଜୋନ୍ଟି ବିଜୁ ଜନତା ଦଳ କି ଆପଣଙ୍କ ଦଳର ଏପଟେ ପ୍ରାର୍ଥୀ ହୋଇଥିଲେ, ସେ ବି ଜିତିଥିଲେ। କେତେ ବିକାଶ ହୋଇଥିଲା ଯେଉଁ ଏ ପଞ୍ଚାୟତମାନଙ୍କର, ଯେଉଁ 8 ଗୋଟି ପଞ୍ଚାୟତ ରହିଛି, କେତେ ବିକାଶ ହୋଇଥିଲା, ନା କିଛି ଅଧୁରା ରହିଛି, ନା କ'ଣ ଏଜେଣ୍ଡା କ'ଣ, ଲୋକମାନଙ୍କ ନିକଟକୁ ଆପଣ କ'ଣ କାମ କରିବେ, କ'ଣ ଆଶା ରଖି ଲୋକମାନଙ୍କୁ ଭୋଟ୍ ଭିକ୍ଷା କରୁଛନ୍ତି? ଦେଖନ୍ତୁ, 8ଥର ଯାହା ହୋଇଛି, ଅଧା ଅଧୁରା ହୋଇଛି କି ପୂରଣ ହୋଇଛି, ସେ ସମସ୍ତେ ଯାହା ଜଣାଉଛନ୍ତି ସେଇଟାକୁ ନେଇକି ଯାହା ଅସମ୍ପୂର୍ଣ୍ଣ ଅଛି, ଅଧା ଅଧୁରା ଅଛି, ସେଇଟା ପୂରଣ କରାହେବ। ଯାହା ତାଙ୍କର ପ୍ରୋବ୍ଲେମ୍ ଅଛି, ଯାହା ସେମାନେ କହୁଛନ୍ତି, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ପ୍ରୋବ୍ଲେମ୍, ସେ ଆମେ ଯଦି ଇଏ ହେବ ପୂରଣ କରିବୁ ତାଙ୍କ ପାଇଁ। ମୁଖ୍ୟ ପ୍ରସଙ୍ଗ କଥା କହିବି, ଆପଣ ଯେଉଁ ସମ୍ପ୍ରଦାୟକୁ ଆସୁଛନ୍ତି, ମାଇନୋରିଟି ସେଲ୍ରୁ ଆସୁଛନ୍ତି, ଏଇ ଅଞ୍ଚଳମାନଙ୍କରେ ବି ଯାହା ବିଧାୟକ କହୁଥିଲେ ଅନେକ ମାଇନୋରିଟି ସେଲ୍ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କରିବେ? ସେମାନଙ୍କ ପାଖକୁ ଯାଇ ସେଇ ତାଙ୍କର ସମସ୍ୟା ବୁଝିବା, ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି, ସେଇ ଅନୁସାରେ ତାଙ୍କର ବି ହେଲ୍ପ। ସରକାରୀ ଗାଇଡ଼ଲାଇନ୍ ଯଦି ଯେଉଁ ଡିଜିଟାଲ୍ ପ୍ରଚାର, ଡିଜିଟାଲ୍ ପ୍ରଚାରକୁ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି?
যেহেতু এবে কোভিড গাইডলাইন চলছি সেইপাই ডিজিটাল প্রচারটা বি ভালো আপনি বি ভালো গুরুত্ব দিয়া যাচ্ছে যেতবে সেটা ভালো আমি আলোচনা করলে জেলা প্রশাসক প্রার্থী যে কৈসারা বেগম তাঁর সাথে আলোচনা করুলে যেমিতি যে অনেক বিকাশমূলক কাজ অধারু অধারু রয়েছে তাকে পুনর্বার কিভাবে ভাবে সংগঠিত করবে পুঁ সুকার্য করবে যা অধুরা স্বপ্ন রয়েছে তাঁর মৃত মৌশুরঙ্কর সে অসম্পূর্ণ কাম বি সম্পূর্ণ করা সে বাধ্য করি রাজনীতি আসছেন আশা করা যেহেতু নির্বাচন ময়দান সরগরম হয়ে যাই পঞ্চায়েত বিগুল যে পঞ্চায়েত নির্বাচন বিগুল বি আসাইছি পঞ্চায়েতর যে গ্রামঠু আরম্ভ করি পঞ্চায়েত বর্তমান সরগরম প্রত্যেকটারে নির্বাচনী কথা উঠুছে নির্বাচন মাহল বি হয়েছে আশা করা জনতা জনার্দন কে কাহ মুন্ডে সুনাক হাতি সুনাকস ডালুছি আর নির্বাচন বৈতরণে কিভাবে ভাবে পার হবে তা স্বপ্ন নিয়ে রাজনৈতিক ব্যক্তি মানে রাজনৈতিক নেতা মানে অঙ্ক কষুথা বেড়ে রাজনৈতিক ময়দানে বিধায়ক সামিল হয়ে জেলা প্রশাসন পাঠ সহ ভোট ভিক্ষা করছেন খোর্ধা তোটাপড়ার ভিডিও জর্নালিস্ট দিলীপ নাইডু সহ সংগ্রাম হতাঙ্ক রিপোর্ট আর্গস নিউজ।